କେତେ ବିଲ ଯା ରାନ୍ଧୁଛୁ ଚାଲୁ ନ କିନି ଦେଖ ତ ବୀରବଲ ର ଖିଚିଡି ବନଉଛୁ କେ ହଏ କୋ ଆନୁଛେ କହିଲା ବି କୁକରେନ ମେ ତ ରଡବା ଟା ପମ୍ପ କର ଏ ମା ତୁଇ ମତେ କୁକରେନ କହିଲୁ ତୁଇ ତୋର ସାସ କେ ବି କୁକରେନ କହୁଛୁ ହଏ କୋ ଉଦାହରଣ ଦଉଥିଲି ତମକେ ଆର କୁକରେନ କହବା ସାହସ ଅଛେ କେ ମୋର ହଁ ହେନ୍ତା ବେଲେ ଠିକ ଅଛେ ଛାଡ ଛାଡ ଏନ୍ତା ବି କୁକରେନ ମାନେ ବୁଢି ହେଇ ଗଲେ କିନି ପାଗଲ ହେଇ ଯାସନ ବୋଲେ ତମେ କେନ୍ତା ଅଛ ଯେ ଦେଖ ଯେତେ ବେଲେ ଦେଖିଲେ ଖାଲି ବେକାର କଥା ଦେଖ ତ ଦେଖ ହେଦି କିଏ ଗୋଟେ କାନ୍ଦୁଛେ ଦେଖ ମୋର ମ୍ୟାଡମ ପିଟିଲେ ଗୋ ମା କୁକୁଡ଼ା କହିଲି ଯେ ମୋତେ ପିଟିଲେ ଗୋ କ୍ଲାସ ସାରା ଅଣ୍ଡା ଚେ ବାଣ୍ଟସନ୍ ଆଉ କୁକୁଡ଼ା ମୋତେ ବନାସନ୍ ଯେନ୍ତା ମା କେ ହେନ୍ତା ବେଟା ଦେଖ ମାମା ବେଶୀ କିଲ୍ଲା କକା ନେ କରତି କଲେ କଲେ ପଇସା ଭରା ନହେଲେ ତୁ ଘରୁ କେଜି ଦେମି ଦେଖ ବୋହୁ ମୁଇ ଏନ୍ତା ଗୁଣ୍ଡି କେ ବୋଲି ତୋର ପୁଅ ବି ଏନ୍ତା ଗୁଣ୍ଡା ବାହାରିଲାନ ଏନ୍ତା ସଂସ୍କାର ଶିଖଉଛୁ ମୋର ପୁଅ କେ ଦେଖବୁ ଯା କେନ୍ତା ସଂସ୍କାର ଶିଖେଇଛେ ଯେ ଦେଖବୁ ପିଲାଲା ପିଲାଲା ଗୁରି ମୁହୁଲି ପାନି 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 ମାଝି ସଲା ମାର ଖୁଇଦେଲା ବୋ ସଲା ମାଝି ମତେ ମାଝି ମାର ଖୁଇଦେଲା କିଛି କଥା ନାଇଁ ଔଷଧ ତ ମୋର ପାଖରେ ଅଛି ମୋର ସୁନୁକୁ ଟିକେ ଫୋନ୍ କରସି ମୋର ଦରଦ କମ୍ବା ସୁନୁ କୋଲ୍ଟି ଫେର ଆସିଲା ଗାଈଟା ଓହୋ ହ୍ୟାଲୋ ହଁ ସୁନୁ କେନ୍ତା ଅଛ ହଁ ଭଲ ଅଛେ ଜାଣିଛ ତ ମୋର ମାଝି ଆଜି ମୋର ମା ନୁ ମାର ଖୁଆଇଦେଲା ହଁ କିଛି ନ କରି ଏନ୍ତା ମାର ଖୁଆଇଦେଲ ସେତେବେଳେ ତମର ନିକେ ଫୋନ କରୁଛି ମୁଇଁ ତମର କଥା ନା ମତେ ବହୁତ ମନେ ପଡ଼ସି କା କାଣ କାଣ ଏନ୍ତା ହି ସୋର ପଡ଼ସି ଟିକେ କହ ତ ଶୁଣସି ମୁଇଁ ତମ ସବୁ କିଛି ତମର ବାଲ କିନି ମୋର ବାଲ କାଣ ତମର ବାଲ ଗା ତମର ବାଲ କିନି ଆକେ କହବେ ଆମ ଘରେ ଯେନ୍ ଭଇଁସ ପଟେ ରଖିଛୁ ଡିଟୋଟାକେ ଦେଖଲା ଏନ୍ତା ଲାଗସି ଆଉ ତମର ଆଁକ ମୋର ଆଁକ କାଣ ତମର ଆଁକ ଗା ପୁରା ପେଚା ଆଁକ ଦେଖଲା ଏନ୍ତା ଲାଗସି ମତେ ଆର କାଣ କହିମି ତମର ହେ ଗାଲର କଥା ଆର ମୋର ଗାର କାଣ ପୁଆଗୋ ପୁରା ସେ ଚିଟକିଲା ଅଟା ଯେନ୍ତା ପାଲିସ ନା ଲାଗସି କେ ତମର ଗାଲ ବି ଏନ୍ତା ପାଲିସ ଲାଗସି ତୁ ଘରକେ ଆ କେନ୍ କେ ଲାଗଲା ଏଇଟା କେନ୍ କେ ଲାଗିଛେ ତୋର ଘରକେ ଲାଗିଛି ଆର ମୁଇଁ ତୋର କନିଆ କହୁଛେ ଭଲସେ ବତା ମିଆ ଘରୁ ମଦ ପିଇକିନା ଯିକିନା ଅଲଗା କାର ସାଙ୍ଗେ ଗପ ମାରୁଛି ନେଇ ଘରକେ ଆ ବନେ କରି ଦୂରା ଦଉଛେ ତତେ ହେଲା ଦେଖବୁ ମୋର ପୁଅ ଆସିଲେ କେନ୍ତା ସଂସ୍କାର ଭରି ହେଇଛି ହା ଦେଖ ତମ ସଂସ୍କାର ଝୁଲି ଝୁଲି ଆଉଛେ ରଥଯାତ୍ରା ସାରିକରି ପୁରା ବାହାରୁଛେ ଘରକେ ତୁଇ ଆଇଲା ଦିନୁ ମୋର ପୁଅ ଏନ୍ତା ହଉଛେ ନାଇଲା ମୋର ପୁଅ ଖାରା ସୁନାଟା ହଁ ପୁରା ଝିଲପି ଏନ୍ତା ସିଧାଟା ମୁଇଁ ଜାଣିଛେ ଏକ୍ସକ୍ୟୁଜ ମି କାହାର ଘର ଆଜ୍ଞା ଏଟା ମ୍ୟାଡମ ଆପଣ କିଏ ଜାଣିପାରିବେ ଆପଣଙ୍କୁ ମେସେଜ ଯିବା ଆର ଏଥିର ଲାଗି ଆପଣ ଜୀବି ନାଇଁ ସରେ କି ଆପଣଙ୍କୁ ପଇସା ଦେବାକେ ନାଇଁ ପଡେ ଆର କାଣା ଦେଖିଲେ ଲାଲ ବଟନ ସବସ୍କ୍ରାଇବ କେ ଚିପୁନ ଆଉ ସାଇଡ଼ରେ ଯେନ୍ ବେଲ୍ ବଟନ ଅଛେ ତାହାକେ କ୍ଲିକ୍ କର।